ପରି ଯାଇଛି କାହା ଗାଡ଼ି ମାଡ଼ି ଗଲା ମୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ଏଠି ରେଡ଼ି ହୋଇସାରିଲିଣି। ତ ଆମେମାନେ ବାହାରୁଛୁ ଗୋଟେ ଜାଗାକୁ, ଏଠି ଗୋଲ୍ଡି ବି ରେଡ଼ି ହୋଇସାରିଲାଣି। ତା ସହିତ ବାକି ଜିନିଷ ଯେହେତୁ ଗୋଲ୍ଡି ଯାଉଛି, ତ ମୋତେ ଆଉ ଟିକେ ପ୍ରିପାରେସନ୍, ଗରମ ପାଣି, ଗୋଟେ ଆମ ପାଇଁ ପାଣି, ତ ଏଇସବୁ ଜିନିଷ ପ୍ରିପାରେସନ୍ କରିବାକୁ ପଡ଼େ। ତ ଆହୁରି ପୁଣି ତା'ର ଡ୍ରେସ୍, ତା'ର ବାନ୍ତି ଫାନ୍ତି ହେଲେ କି କ'ଣ, ତ ଏଠି ଆମେମାନେ ପୁରା ରେଡ଼ି ହୋଇସାରିଲୁଣି। ତା ସହିତ ଏଠି ଗୋଟେ ଏକ୍ସଟ୍ରା ବ୍ୟାଗ୍ ଯାଉଛି, ସେଥିରେ ତା'ର ଡ୍ରେସ୍ ସବୁ ଯାଉଛି। ତ ଆମେ ପୁରା ରେଡ଼ି ଖାଇବୁ, ଯାହା ଯେମିତି ଚା ସହିତ ଯାହା ଯେତିକି ଖାଇଛୁ ଆଉ କିଛି ବି ଖାଇଲୁ, ଆଉ ବାଟରେ ଭାବୁଛୁ ଖାଇନବୁ। ତ ଏବେ ବାହାରିଲୁ, ଆପଣମାନେ ଦେଖନ୍ତୁ ଆମେ କ'ଣ ଯାଇଛୁ, କ'ଣ କରୁଛୁ। ତମେ ହେରା ପିନ୍ଧିବ, ଚାଲ। ତ ଫ୍ରେଣ୍ଡସ୍, ଆମେ ଏଠି ବାହାରିଗଲୁ। ଆଉ ଗୋଲ୍ଡିର ତ ବହୁତ ଟେନସନ୍, ଜମା ସ୍ୱେଟର ଜ୍ୟାକେଟ୍ କିଛି ପିନ୍ଧିବାକୁ ରାଜି ହେଉନଥିଲା। କ୍ୟାବ୍ଟାକୁ 15 ଥର ବାହାର କରିଦେଉଛି, ସେଥିରେ ଆମର ଟାଇମ୍ ବର୍ବାଦ ହେଇଯାଉଛି। ତ ଏଠି ଅଲରେଡ଼ି ବାହାରି ସାରିଲୁଣି, ମୋତେ ଦେଖନ୍ତୁ କ'ଣ ହେଉଛି। ପରିଯାଇଛି କାହା ଗାଡ଼ି ମାଡ଼ି ଗଲା ମୋ ଗାଡ଼ିଟା, ଏଇଟା ଏଇଟା ପହଳା ଏଣ୍ଡୁ କଲର ଗଛରୁ ଚେଞ୍ଜ କରିଛି, ତାର କଲର ଅଟୋମେଟିକାଲି ଏଣ୍ଡୁ ଚେଞ୍ଜ କରିଦେବ। ତ ଫ୍ରେଣ୍ଡସ୍, ଆମେ ଏଠି ବାଟରେ ଦେଖିଲୁ ଗୋଟେ ପହଳା ଇଣ୍ଡୋ, ଜଷ୍ଟ ଆମେ ଦେଖିକି ଗାଡ଼ି ମାନେ ସାଇଡ଼ କରିକି ତାର ଫଟୋ ଉଠେଇବୁ ବୋଲି ବାହାରିଲା ବେଳକୁ, ଆଉ ଗୋଲ୍ଡିକୁ ବି ଦେଖିବୁ, ଗୋଟେ ଗୋଲ୍ଡି ପହଳା ଇଣ୍ଡୋ ଯାହା ନନ୍ଦନକାନନରେ ଦେଖିଥିଲା, ଏମିତି ଦେଖିନଥିଲା ବାହାରେ କେଉଁଠି, ତାକୁ ମଧ୍ୟ ଦେଖେଇବା ପାଇଁ ଓହ୍ଲେଇଲା ବେଳକୁ ଗୋଟେ ସେକେଣ୍ଡରେ ଗୋଟେ ଗାଡ଼ି ରୋଡ଼ କଲର୍ ହେଇଗଲା ନା ଉପରେ ପୁରା, ଆଉ ପୁରା ଯିବୁ ଗାଡ଼ି, ତା'ପରେ ଆମେ ଏଠୁ ପଳାଉଛୁ। ତ ସକାଳୁ ଯାହା ଗୋଲ୍ଡି ଛତୁଆ ଖାଇଥିଲା, ଯେହେତୁ ଆମର ଲେଟ୍ ହେଇଯିବ, କାରଣ ଆଉ ଗୋଟେ ଜାଗା, ଦୁଇଟା ଜାଗାକୁ ଯିବାକୁ ପଡ଼ିବ ଆଜି, ସେଥିପାଇଁ ଆମେ ତରତରରେ ପଳେଇ ଆସୁ। ତ ଏଠି ଦହିବରା ବାଲାକୁ ଦେଖିକି ଗୋଲ୍ଡି କହିଲା ଖାଇବା ପାଇଁ, ତ ଆମେ ଭାବିଲୁ ଏଇଠି ଫ୍ରେଣ୍ଡସ୍, ଆଜି ଆପଣମାନେ ରେହାନ୍ର ସ୍କୁଲ ଦେଖିବେ। ଆଉ ରେହାନ୍କୁ ଆମେ ଆକ୍ଚୁଆଲି ନେବାର ନଥିଲା, କାରଣ ତା'ର ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ଆଇଟି ଥିଲା, ତ ସେ ଟିକିଏ ଜାଣିଦେଇଥିଲା ଆମେ କୁଆଡ଼େ ଯିବାର ଅଛି ବୋଲି, ସେଥିପାଇଁ ସେ ଗୋଟେ ଷ୍ଟାଫ୍ ମାନେ ଜଣେ ଷ୍ଟାଫ୍ଙ୍କ ଫୋନ୍ରୁ ଫୋନ୍ କରିକି କହିଲା ମୁଁ ବି ଯିବି, ମୋତେ ଆସିକି ସ୍କୁଲରେ ନେଇଯାଅ, ମୋର ଏକ୍ଜାମ୍ ସରିଲାଣି। ତ ମାନେ ସେ ଆମେ ଘରେ ଥିଲାବେଳେ ଫୋନ୍ କରିଥିଲା, ଯେହେତୁ ମୁଁ ତା'ର ଡ୍ରେସ୍ ଫ୍ରେସ୍ ବି ଧରିକି ପଳେଇ ଆସିଥିଲି ଆଉ ଚେଞ୍ଜ କରିବ ବୋଲି, ତ ଏଠି ଆମେ ତା ସ୍କୁଲରେ ପହଞ୍ଚି ସାରିଲୁଣୁ। ତ ଏଇ ଯାଇକି କ'ଣ ସିଗ୍ନେଚର୍ ଫିଗ୍ନେଚର୍ କରିକି ଏବେ ତାକୁ ଡାକିକି ଧରିକି ପଳେଇ ଆସିବେ। ଆକ୍ଚୁଆଲି ତାକୁ ନେବାରେ ହିଁ ନଥିଲା, କାରଣ ଆମେ ତାକୁ କିଛି ଜଣେଇ ନଥିଲେ, କିନ୍ତୁ ଗୋଲ୍ଡି ତାକୁ ଜଣେଇଦେଲା, କାରଣ ମୁଁ କେତେ ତା'ର ଏକ୍ଜାମ୍ ଟାଇମ୍ ଏକ୍ଜାମ୍ ଲାଷ୍ଟ ଏକ୍ଜାମ୍ ହେଲେ ବି ଟ୍ୟୁସନ୍ ବନ୍ଦ ହେବ ବୋଲି ଆମେ ତାକୁ ଜଣେଇ ନଥିଲୁ। ତ ଏମିତି କିଛି ଅର୍ଜେଣ୍ଟ କାମ ଅଛି ବୋଲି ଗୋଟେ କାମ କହିକି ହିଁ ଆମେ ଯାଇଥାନ୍ତୁ, ଆଉ ଗୋଲ୍ଡିକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଥାନ୍ତୁ। ତ ସେ ଗୋଲ୍ଡି ଦୁଇ ଭାଇ ଯାକ କଥା ହେଇପଡ଼ିଛନ୍ତି, ତ କଥା ହେଇଯାଇକି ସେଠୁ ପୁଣି ସ୍କୁଲରୁ ଫୋନ୍ କରାଯାଇଥିଲେ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ତ ଏଠୁ ପୁଣି ବାଧ୍ୟ ହେଇକି ତାକୁ ଆଣିଲୁ। ତ ଏଠି ରେହାନ୍ ଆସିଲାଣି ଭାରି, ଆଜି ଟିଫିନ୍ ବି ନେଇନଥିଲା, କେବଳ ସେ
ଖାଇକି ଯାଇଥିଲା ତ ଟିଫିନ୍ ଯେହେତୁ ନେଇନଥିଲା ତ ଆମେ ତ ଯେହେତୁ ଖାଇସାରିଛୁ ମୁଁ ଭାବୁଛି ତାକୁ କିଛି ବାଟରେ ଖୁଆଇ ଦେଇକି ଆମେ ପଳେଇବୁ। ତ ଫ୍ରେଣ୍ଡସ୍ ଏଇଟା ଆକ୍ଚୁଆଲି ଆମେ ବାହାରିଛୁ କୁଲେଇଲ, ତାଙ୍କର ଏଇଟା ଥାର୍ଡ଼ ଟାଇମ୍ ପଟି ଭିଡ଼ା ହେବ। ତ 10 ମିନିଟ୍ ଜମା କୁଲେଇଲରେ କାମ, କେବଳ ପଟି ଚେଞ୍ଜ କରିକି ପଟିଟା ଭିଡ଼ା ହେବ, ଆଉ କିଛି ନାହିଁ। ତ ଏଇଠି ମୁଁ ରେହାନ୍କୁ ଖାଇବା ପାଇଁ କହୁଛି, ତ ସେ କହୁଥିଲା ନାଇଁ ନାଇଁ ମୁଁ ଖାଇବିନି। ମୁଁ କହିଲି ନାଇଁ ଆମେ ଆଗକୁ ତ ଖାଇବାକୁ ନେଇକି ଯିବା ଆଉ ଗୋଟେ ଜାଗାକୁ, କିନ୍ତୁ ଏବେ ତୁ ଯା ଟିକିଏ ଦହିବରାଟା ଖାଇଦେଇକି ପଳେଇ ଆସ ବାଟରେ, ଯଦି ଖାଇବୁ ଖାଇବୁ ନହେଲେ ନାଇଁ ଧରି ପଳେଇ ଆସିବୁ ଗାଡ଼ିରେ ଖାଇବୁ। ତ ଏଠି ମୁଁ ତାକୁ ବାଧ୍ୟ କଲାଠୁ ସେ ଏବେ ଯାଉଛି ଖାଇବା ପାଇଁ। ତ ଇଏ ସେଇଆ କହିଲେ ଯେ ଆମେ ଯେହେତୁ କୁଲେଇଲରେ ଜମା 10 ମିନିଟ୍ର କାମ, ତେଣୁ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବୁ। ଫ୍ରେଣ୍ଡସ୍ ଆମେ ପହଞ୍ଚିଗଲୁଣୁ କୁଲେଇଲରେ, କୁଲେଇଲରେ ଆମେ ପହଞ୍ଚି ସାରିଲୁଣି। ଇଏ ଯାଇଛନ୍ତି ଭିଡ଼ିଆ ପାଇଁ, ଆଉ ଏଇଠି ଗୋଲିର ମୋର ବସିଛୁ। ତାପରେ ଯିବୁ ଗୋଟେ ଜାଗାକୁ, କାରଣ ଏଠି ତ ଜମା 10 ମିନିଟ୍ର କାମ, ଭିଡ଼ି ଦେଇସାରିଲା ପରେ ଆମେ ଗୋଟେ ଜାଗାକୁ ଯିବୁ। ତ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ ଯଦି ଭଲ ଲାଗୁଛି, ଆଉ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଗକୁ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ। ରେହାନ ଆଜି ଟିଫିନ୍ ନେଇକି ଯେବେ ଯାଇନଥିଲା ତ ସେ ଟିକିଏ ଦହିବରା ଖାଇଦେଇଛି, ତାକୁ ବାଟରେ ଦେଖିଲେ ତ ଆମର ଯାହା ଯେମିତି ବୋଲି ଟିକିଏ ଚିପ୍ସ ଫିପ୍ସ ଖାଇଦେଇଛି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଫ୍ରେଣ୍ଡସ୍ କୁଲେଇଲରୁ ଆମେ ବାହାରିକି ପଳେଇ ଆସିଲୁଣି, ଏବେ ଗୋଟେ ହୋଟେଲ୍ ଆଗରେ ରହିଛୁ। ସେଇ ହୋଟେଲ୍ ଆଗରୁ ଆମେ ଏଇଠି କିଛି ଖାଇବା ଜିନିଷ ପାର୍ସଲ୍ ନେଇଯିବୁ, ଆଉ ଦେଖନ୍ତୁ ଏଇଠି ଯାଇଛନ୍ତି ଆଣିବା ପାଇଁ। ତ ଆମେ ଏଇଠି ଗାଡ଼ିରେ ୱେଟ୍ କରିଛୁ।